ହେଉଛି ମାର୍ଚ୍ଚ ମାସ 22 ତାରିଖ। ଆଜିର ଏହି ଦିନଟିକୁ ସର୍ବତ୍ର ଜଳ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମେ ଜାଣିଛେ ଜଳର ଅନ୍ୟ ନାମ ଜୀବନ। ମୁନ୍ଦାଏ ଜଳ ବିନା ଆମେ ବଞ୍ଚିବା କଷ୍ଟକର। ଜୀବଜଗତ ଠାରୁ ଆରମ୍ଭ କରି ପ୍ରାଣୀ ଜଗତ ପର୍ଯ୍ୟନ୍ତ ସମସ୍ତେ ଜଳ ବିନା ବଞ୍ଚିବା କଷ୍ଟକର। ତେଣୁ କୁହାଯାଏ କି ଜଳ ହିଁ ଜୀବନ। ଏ ସୃଷ୍ଟି ଆରମ୍ଭ ହୋଇଛି ଜଳରୁ ଓ ଦିନେ ମଧ୍ୟ ଲୀନ ହେବ ଏହି ଜଳରେ। ପୃଥିବୀର ଜଳ ସରିଗଲେ ପୃଥିବୀଟା ଶ୍ମଶାନରେ ପରିଣତ ହୋଇଯିବ। ଜଳ ଏକ ଅତ୍ୟାବଶ୍ୟକୀୟ ପଦାର୍ଥ। ମନୁଷ୍ୟ ଆହାର ନକରି ମଧ୍ୟ ଜଳ ଓ ବାୟୁ ସେବନ କରି କିଛି ଦିନ ବଞ୍ଚିଯାଇପାରିବ। ରାତି ପାହିଲେ ମଣିଷର ଜଳ ସହିତ ସମ୍ପର୍କ। ରୋଷେଇବାସ ଠାରୁ ଆରମ୍ଭ କରି ସ୍ନାନ, ଶୌଚ, ବାସନ ମାଜିବା, ଠାକୁର ପୂଜା କରିବା, ତୁଳସୀ ବୃକ୍ଷରେ ଜଳ ଦେବା, ଚାଷବାସ ପାଇଁ ପାଣି, ହୋମ, ଯଜ୍ଞ, ପୂଜାର୍ଚ୍ଚନା, ଭୋଜି ଭାତ ଆଜି ସବୁଥିରେ ଜଳର ଆବଶ୍ୟକତା। ଏହି ଜଳ ଅଭାବରୁ ଦୁର୍ଭିକ୍ଷ ଓ ମରୁଡ଼ି ପଡ଼ିଥାଏ। ଆପଣମାନଙ୍କର ମନେଥିବ 1866 ମସିହାରେ ଓଡ଼ିଶାର ଭୟଙ୍କର 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଥିରେ ଯେତେବେଳେ ଲୋକ ଜନସଂଖ୍ୟାର 1/3 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଲୋକେ ପୋକମାଛି ପରି ମରିଗଲେ। ତେଣୁ ଅଯଥା ଜଳ ଅପଚୟ କରିବା ଅନୁଚିତ। ଖାଲୁଆ ଅଞ୍ଚଳରେ ଲୋକେ ପାଣି ପାଉଥିବା ବେଳେ ପାହାଡ଼ିଆ ଅଞ୍ଚଳର ଲୋକେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। କେତେକ ସ୍ଥାନରେ ଜଳସ୍ତର ନିମ୍ନ ସ୍ତରକୁ ଚାଲିଯାଉଥିବାର ଓ କୂଅ, ପୋଖରୀ ଇତ୍ୟାଦି ଶୁଖିଯାଉଥିବାରୁ ସେ ସ୍ଥାନମାନଙ୍କରେ ଜଳ ସଙ୍କଟ ଦେଖାଦେଉଛି। ଯେଉଁ ସ୍ଥାନମାନଙ୍କରେ ବୃକ୍ଷଲତା ନାହିଁ ସେ ଅଞ୍ଚଳରେ ଜଳସ୍ଥଳ ବହୁ ତଳକୁ ଖସିଯାଉଛି। ଅବାଞ୍ଛିତ ଭାବେ ଗଛ କାଟିବା, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜନବସତି ସ୍ଥାପନ ନିମନ୍ତେ ଜଙ୍ଗଲ ସଫା କରିବା, କଳକାରଖାନା ବସିବା ନିମନ୍ତେ ଜଙ୍ଗଲ ନଷ୍ଟ କରିବା ଆଦି ନାନା କାରଣ ଯୋଗୁଁ ବର୍ଷା ଠିକ୍ ସମୟରେ ହେଉନାହିଁ। ଅନିୟମିତ ବର୍ଷା ହେବା ଫଳରେ ଫସଲ ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଏବେ ଆମ ବୈଜ୍ଞାନିକମାନେ ଜଳ ସମସ୍ୟାକୁ ଆଖି ଆଗରେ ରଖି ସତର୍କ କରାଇ ଦେଲେଣି ଯେ ଦିନ ଆସିବ ପୃଥିବୀ ଘୋର ଜଳ ସଙ୍କଟରେ ସମ୍ମୁଖୀନ ହେବ। ମାତ୍ର ମୁନ୍ଦାଏ ପାଣି ଗୋଟିଏ ଜୀବନକୁ ବଞ୍ଚାଇପାରେ। ଆମ ଦେଶରେ ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ଲୋକେ ଖରାଦିନେ ମାଇଲ ମାଇଲ ପଥ ଅତିକ୍ରମ କରି ପାଣି ସଂଗ୍ରହ କରୁଛନ୍ତି। ସହର ବଜାରମାନଙ୍କରେ ଲୋକେ ପାଣିକୁ ଯଥେଚ୍ଛାର ଭାବେ ନଷ୍ଟ କରୁଛନ୍ତି। ମଣିଷ ଜନ୍ମ ହେଲା ମାତ୍ରେ ଏନ୍ତୁଡ଼ିଶାଳରେ ମା ତା ପାଟିରେ ଚାମଚରେ ପାଣି ଦେଇଥାଏ। ମଣିଷ ମୃତ୍ୟୁ ଶଯ୍ୟାର ଶେଷ ସମୟରେ ଜ୍ଞାତି କୁଣ୍ଡପ ଚାମଚରେ ପାଣି ଟୋପେ ଟୋପେ ଦେଇଥାନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ତା ଜୀବନକାଳ ମଧ୍ୟରେ କେବଳ ଜଳ ଦରକାର କରିଥାଏ। କିନ୍ତୁ ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖ ଦିନ ଜଳ ଦିବସ ପାଳନ କରାଯାଉଛି। ଏହି ଦିବସରେ ଆମେ ସଂକଳ୍ପ ନେବା ଯେ ଜଳକୁ ପ୍ରଦୂଷଣ ମୁକ୍ତ କରିବା, ଜଳକୁ ସୁଷମ ବଣ୍ଟନ କରାଇବା, ଜଳ ନଷ୍ଟ ନ କରିବା ଓ ଜଳ ସମ୍ପଦର ସଂରକ୍ଷଣ କରିବା। ଆଉ ଆମ ରାଜ୍ୟ ବା ଦେଶକୁ ଜଳ ସଙ୍କଟରୁ ଦୂର ହୋଇପାରିଲେ ଆମ ଦେଶ ଏକ ସମୃଦ୍ଧିଶାଳୀ ଦେଶ ରୂପେ ଗଣ୍ୟ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜଳ ଦିବସରେ ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।